ଥରେ ଗୋଟେ ପୁଅ ଆଉ ଝିଅ ପ୍ରେମରେ ପଡ଼ିଲେ। ପୁଅଟି ଗୋଟେ ଗରିବ ପରିବାରରୁ ଥିଲା, ସେଥିପାଇଁ ଝିଅର ବାପା ମା ଖୁସି ନଥିଲେ। ସମୟ ବିତି ଚାଲିଲା। ସେମାନଙ୍କର ଭଲ ପାଇବା ଦେଖି ଝିଅର ବାପା ମା ମଧ୍ୟ ତାଙ୍କ ସମ୍ପର୍କରେ ଖୁସି ଥିଲେ। ଏସବୁ ଭିତରେ ଗୋଟେ ଅସୁବିଧା ଥିଲା। ସେ ପିଲାଟି ସେନାରେ ଚାକିରି କରୁଥିଲା। ହଠାତ୍ ବର୍ଡରରେ ଯୁଦ୍ଧ ଆରମ୍ଭ ହେବାରୁ ତାକୁ ଫେରି ଆସିବା ପାଇଁ ଚିଠି ଆସିଲା। ସେ ତା ଚାକିରିକୁ ଫେରିଯିବା ପୂର୍ବରୁ ସେ ଝିଅକୁ ଦେଖା କରିବାକୁ ଆସିଲା। ସେ ଝିଅକୁ ପଚାରିଲା, କ'ଣ ତମେ ମୋତେ ବାହା ହେବ? ଏ କଥା ଶୁଣି ଝିଅ ତା ଆଖିର ଲୁହକୁ ପୋଛି ହଁ କହିଲା। ତାପରେ ସେମାନେ ଠିକ୍ କଲେ ଯେବେ ସେ ଗୋଟେ ବର୍ଷ ପରେ ଚାକିରିରୁ ଫେରି ଆସିବ, ତାପରେ ସେମାନେ ବିବାହ କରିବେ। କିନ୍ତୁ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା। କିଛି ଦିନ ପରେ ଗୋଟେ ଦୁର୍ଘଟଣାରେ ଝିଅଟି ପୋଡ଼ି ହୋଇଗଲା। ତାର ମୁହଁ ସହିତ ଦେହର ବହୁତ ଅଂଶ ନିଆଁରେ ପୋଡ଼ି ଯାଇଥିଲା। ଯେତେବେଳେ ସେ ହସ୍ପିଟାଲରେ ଆଖି ଖୋଲିଲା, ତାର ବାପା ମା ଦୁଇ ଜଣଙ୍କୁ କାନ୍ଦୁଥିବାର ଦେଖିଲା। ତାପରେ ସେ ଯେତେବେଳେ ନିଜକୁ ଆଇନାରେ ଦେଖିଲା, ସେ ନିଜ ଚେହେରାକୁ ଆଇନାରେ ଦେଖି କାନ୍ଦି ଉଠିଲା। ତାର ସେ ସୁନ୍ଦର ଚେହେରାଟି ଏବେ ଅସୁନ୍ଦର ଦେଖାଯାଉଥିଲା। ତା ଦେହର ଅଧିକାଂଶ ଅଂଶ ମଧ୍ୟ ନିଆଁରେ ପୋଡ଼ି ଅସୁନ୍ଦର ଦେଖାଯାଉଥିଲା। ସେହି ସମୟରୁ ହିଁ ସେ ନିଷ୍ପତ୍ତି ନେଲା ସେ ତାର ଭଲ ପାଇବାଠୁ ଦୂରେଇ ଯିବ। କାହିଁକି ନା ସେ ଜାଣିଛି ସେ ଏବେ ଆଉ ତାକୁ ପସନ୍ଦ କରିବ ନାହିଁ। ସେ ଠିକ୍ କଲା ଆଉ କେବେ ବି ତାକୁ ଦେଖା କରିବନି। ଗୋଟେ ବର୍ଷ ଭିତରେ ସେ ପିଲାଟି ଝିଅ ପାଖକୁ ବହୁତ ଥର ଚିଠି ଲେଖିଛି, କିନ୍ତୁ ଝିଅଟି ତାର କୌଣସି ଚିଠିର ଉତ୍ତର ଦେଉନଥାଏ। ସେ ତାକୁ ବହୁତ ଥର ଫୋନ୍ ମଧ୍ୟ କରିଛି, କିନ୍ତୁ ଝିଅଟି କୌଣସି କଲ୍ର ଉତ୍ତର ଦେଉନଥାଏ। ଗୋଟେ ବର୍ଷ ପରେ ଦିନେ ଝିଅର ମା ଝିଅକୁ ଆସି କହିଲେ ସେ ଯୁଦ୍ଧରୁ ଫେରି ଆସିଛି। ଝିଅଟି ଏ କଥା ଶୁଣି ସଙ୍ଗେ ସଙ୍ଗେ ତାର ମାଆକୁ କହିଲା, ମା ଦୟାକରି ମୋ ବିଷୟରେ ତାଙ୍କୁ କିଛି କହିବୁନି। ତାଙ୍କୁ କହିବୁନି ଯେ ମୁଁ ଏଠି ଅଛି ବୋଲି। ତାପରେ ମା କହିଲେ ସେ ବାହା ହେଉଛି। ସେ ତତେ ଏ ନିମନ୍ତ୍ରଣ କାର୍ଡ଼ ଦେଇଛି। ଏ କଥା ଶୁଣି ଝିଅର ଆଖିରୁ ଅଜାଣତରେ ଲୁହ ଝରି ଆସିଲା। କାହିଁକି ନା ସେ ଏବେ ବି ତାକୁ ଭଲ ପାଉଥିଲା, କିନ୍ତୁ ଏବେ ତାକୁ ଭୁଲି ଯିବାକୁ ପଡ଼ିବ। ବହୁତ ଦୁଃଖର ସହିତ ସେ ନିମନ୍ତ୍ରଣ କାର୍ଡ଼କୁ ଖୋଲିଲା। କାର୍ଡ଼ ଖୋଲିବା ପରେ ସେ ଦେଖିଲା କାର୍ଡ଼ରେ ତାରି ନାଁ ଲେଖାଯାଇଛି। ସେ କିଛି ବୁଝିପାରୁନଥିଲା। ସେହି ସମୟରେ ପିଲାଟି ହାତରେ ଗୋଟେ ଫୁଲ ତୋଡ଼ା ଧରି ଝିଅ ପାଖକୁ ଆସିଲା। ସେ ଝିଅକୁ ପଚାରିଲା, ତମେ ମୋତେ ବାହା ହେବ କି? ଝିଅଟି ତାର ମୁହଁକୁ ନିଜ ହାତରେ ଘୋଡ଼େଇ ଦେଲା ଏବଂ କହିଲା, ମୁଁ ଏବେ ଗୋଟେ ଅସୁନ୍ଦର ଝିଅ, ତମେ ମୋତେ କେମିତି ବାହା ହେବ? ତାପରେ ପିଲାଟି କହିଲା, ତମର ବିନା ଅନୁମତିରେ ତମ ମା ମୋ ପାଖକୁ ତମର କିଛି ଫଟୋ ପଠାଇଥିଲେ। ଯେତେବେଳେ ମୁଁ ତମର ଫଟୋ ଦେଖିଲି, ମୁଁ ସେତେବେଳେ ହିଁ ଅନୁଭବ କଲି ଯେ କିଛି ବି ବଦଳି ନାହିଁ। ତୁମେ ଏବେ ବି ସେହି ଝିଅ ଯାହାକୁ ମୁଁ ଦିନେ ଭଲ ପାଉଥିଲି। ତୁମେ ଏବେ ବି ସେତିକି ସୁନ୍ଦର ଦେଖାଯାଉଛ, କାହିଁକି ନା ମୁଁ ତୁମକୁ ଭଲ ପାଏ। ବନ୍ଧୁଗଣ, ଗୋଟେ ସୁନ୍ଦର ହୃଦୟ ହଜାରେ ସୁନ୍ଦର ଚେହେରା ଠାରୁ ବହୁତ ଭଲ ହୋଇଥାଏ।